ବିଜେପି ବିଜେଡି କଂଗ୍ରେସ ପୁରା କୁହାଯାଇପାରିବ ଜୋରଦାର ପ୍ରଚାର ଚଳାଇଛନ୍ତି ଏବଂ ଗାଁ ଗାଁକୁ ଭରୁଛନ୍ତି ବା ଭୋଟ୍ ଭିକ୍ଷା କରୁଛନ୍ତି। ଆମେ ଆଜି ଅଛୁ ମହାରଥୀଙ୍କ ନିଜ ଗାଁରେ ଅଛୁ, ଯାହାକି କୁହାଯାଇପାରିବ ପାଣିଦ ଗାଁ ବୋଲିକି, ଯେଉଁ ଗାଁରେ ଆଜି ବିଜେପିର ଯିଏ ଅଛନ୍ତି ବିଧାୟକ, ବ୍ରହ୍ମଗିରି ବିଧାୟକ ଲଇଛନ୍ତି ବିଦ୍ୟାଧର ମହାପାତ୍ର, ସେ ଦ୍ୱାର ଦ୍ୱାର ବୁଲୁଛନ୍ତି ଭୋଟ୍ ଭିକ୍ଷା କରୁଛନ୍ତି ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ଆର୍ଶିଦ ପଟ୍ଟନାୟକ ପାଇଁ। କିନ୍ତୁ ଅପରପକ୍ଷରେ ଯେଭଳି ଭାବରେ ମଧ୍ୟ ବିଜେଡ଼ିର ଯଦି ସୂଚନା ଦେବାକୁ ଚାହିଁବି, ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ବିଜେଡ଼ି ଯେଭଳି ଭାବରେ ପ୍ରଚାର ବା ପିପିଲି ଅଞ୍ଚଳରେ ପ୍ରଚାର ଜୋରଦାର କରିଛି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ସେ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆସିକି ଭୋଟ୍ ଭିକ୍ଷା କରୁଛନ୍ତି। ଆମେ ଆଲୋଚନା କରିବା ଆମ ସହିତ ସେହି ପାଣିଦ ବା ମହାରଥୀଙ୍କ ଗାଁର ମଧ୍ୟ ମାନେ ହୁଅନ୍ତୁ ବା ବିଜେପିର କିଛି ସର୍ବର୍ଥକ ମାନେ ହୁଅନ୍ତୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଯିବା। ଆଜ୍ଞା, ଜାଣିବାକୁ ଚାହିଁବି ଆପଣଙ୍କ ଅଞ୍ଚଳରେ ବିଶେଷ ଭାବରେ ସବୁ ସମସ୍ୟା ମାନେ କ'ଣ? ନିର୍ବାଚନ ଆସିଛି, ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି କ'ଣ ଦେଉଛନ୍ତି? 35 ବର୍ଷ ଭିତରେ କିଛି ହେଲା ନାହିଁ, ଆଉ ତାଙ୍କ ପୁଅ ଦିଆ ହେଇନି, ଏବେ କରିବେ ବୋଲି ଆମର କ'ଣ ଗୋଟେ ଆଶା ଅଛି? ଏଇ 5 ବର୍ଷ ଭିତରେ କରିଦେବେ, ଯେଉଁଟା ବାପା କରିପାରିଲାନି 35 ବର୍ଷ ଭିତରେ। କ'ଣ କ'ଣ ସହାୟତା ପାଇନାହାନ୍ତି? ଆପଣ ତ ଭଙ୍ଗା ଘରେ ଲୋକ ପଢ଼ିଲେ ଆଜି ଯାଇକି ଇଏ ପାଇବାକୁ ନାହାନ୍ତି, ରାସନ କାର୍ଡ଼ ନାହିଁ କି ଚାଉଳ ନାହିଁ କି ଭତ୍ତା ନାହିଁ କି କିଛି ନାହିଁ। ଆଜ୍ଞା, ମହାରଥୀଙ୍କର ଗାଁ, ମହାରଥୀ ଗାଁକୁ ଆସନ୍ତି? ଆଜ୍ଞା ଆସିଛନ୍ତି। କ'ଣ କ'ଣ ଆପଣ କଥା ସବୁ ବୁଝୁଛନ୍ତି? କିଛି ବୁଝନ୍ତିନି, ଖାଲି ମହାଦୁଆଙ୍କୁ ବସନ୍ତି, କଣ୍ଟ୍ରାକ୍ଟରମାନଙ୍କୁ ବସନ୍ତି, କମିଶନ ଠିକାଦାର ପାର୍ଟି ଅଫିସ୍ ଖୋଲିଛନ୍ତି, ସେଠି ପଇସା ରୋଜଗାର କରିବେ, ଇଲେକ୍ସନ୍ ଟାଇମ୍ରେ ଆସିବେ, ପଇସା ମଦ ବାଣ୍ଟିକି ଭୋଟ୍ ନେଇକି ଯାଆନ୍ତି, ତାପରେ ଲୋକ ଭର୍ତ୍ତା ନାହିଁ ବାଚାରେ। ଅଞ୍ଚଳରେ ପିଇବା ପାଣି, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପରିବର୍ତ୍ତନ ହେଇଛି? ନାହିଁ, କିଛି ହେଇନି। ଆପଣମାନେ କ'ଣ ଚାହାନ୍ତି? ଆମେ ଚାହିଁ ପରିବର୍ତ୍ତନ, ଆଉ ନୂଆ ଦଳ, ନୂଆ ସରକାର। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଜ୍ଞା, ଆପଣମାନେ ପିପିଲି ଅଞ୍ଚଳରେ ବୁଲୁଛନ୍ତି, ଆପଣଙ୍କ ପ୍ରାର୍ଥୀ ପାଇଁ ମଧ୍ୟ ଭୋଟ୍ ଭିକ୍ଷା କରୁଛନ୍ତି, କ'ଣ ସମସ୍ୟା ବିଶେଷ ଭାବରେ ଆପଣ ଲୋକଟି? ଆମେ ସମସ୍ୟା ଦେଖୁଛୁ, ଲୋକ ଏଠି ପରିବର୍ତ୍ତନର ଚିନ୍ତାଧାରା ନେଇଛନ୍ତି, ତେଣୁ ଲୋକମାନେ ଯେଉଁ 35 ବର୍ଷ ଶାସନରେ ନିଷ୍ପେଷିତ ନିର୍ବାଚିତ ହୋଇଛନ୍ତି, ଲୋକ ଚାହୁଁଛନ୍ତି ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା ପାଇଁ। ନିଶ୍ଚିତ ଭାବରେ ଆପଣଙ୍କର ଭାଇ କ'ଣ ରହିବ ପ୍ରତିକ୍ରିୟା? କାରଣ କାହିଁକି ନା ଆପଣ ମହାରଥୀ ଅଞ୍ଚଳରେ ଏବେ ପ୍ରଚାର ଜୋରଦାର କରୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଲୋକଙ୍କ ରେସ୍ପନ୍ସ କ'ଣ? ଆମେ ଆସୁଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ, ବିଧାୟକ ସାଥିରେ ରହିଛୁ, ଏଠାର ସମସ୍ୟା ଯାହା ଦେଖୁଛୁ, ଲୋକ ବିଧବା ଲୋକ ଭତ୍ତା ପାଇନାହାନ୍ତି, ଆଜିକି ବହୁତ ଦିନ ହେଲା ସମସ୍ୟା ଦେଖୁଛୁ, ଏଠି ପାଣି ପାଉନାହାନ୍ତି, ତାପରେ ଫନି ହେଲା ବି ଫନିର ସମସ୍ୟା ତୁଟିବାକୁ ନାହିଁ, ଘରଦ୍ୱାର ବୁଲେଇକିରି ଲୋକ ଦେଖୁଛନ୍ତି, ଲୋକ ଚାହୁଁଛନ୍ତି ଏଠି ଦେଖୁଛନ୍ତି। ବିଧାୟକଙ୍କୁ ମଧ୍ୟ ଲୋକେ ଘେରୁଛନ୍ତି, ଯେଉଁମାନେ ଫନି ସହାୟତା ପାଇନାହାନ୍ତି ସେମାନେ ବିଧାୟକକୁ ଘେରି ପ୍ରଶ୍ନ କରୁଛନ୍ତି, କାରଣ କାହିଁକିନା ଏବେ ସେମାନଙ୍କ ହକ ଆସିଛି, ସେମାନେ ଏବେ ବିଧାୟକକୁ ଘେରୁଛନ୍ତି। ଆପଣ ଦେଖୁଛନ୍ତି କି ଲୋକଙ୍କ ସମସ୍ୟା କ'ଣ? ଲୋକଙ୍କ ତାଙ୍କର ସମସ୍ୟା ବିଧାୟକ ଆଗରେ କହୁଛନ୍ତି, ଦେଖନ୍ତୁ ଆମର ଫନି ହେଲା, ଆମେ ଘରଦ୍ୱାର ପଲିଥିନରେ ରହିଛୁ, ଯେ ସମସ୍ୟା କେମିତି ଦୂର ହେବ ଆମେ ନିଶ୍ଚିତ ୟାର ପରିବର୍ତ୍ତନ ଆଣିବୁ, ଏଠି ଯିଏ ଆଶିଷ ପଟ୍ଟନାୟକ ଆସୁଛନ୍ତି ବିଧାୟକ ପ୍ରାର୍ଥୀ ହୋଇକି ଠିଆ ହୋଇଛନ୍ତି, ସେମାନଙ୍କୁ କେମିତି ବିପୁଳ ଭୋଟ୍ ଜିତେଇବା ପାଇଁ ସମସ୍ତଙ୍କର ଲୋକଙ୍କର ପରିବର୍ତ୍ତନ ଦେଖିପାରୁଥିବେ। ଆମେ ଦେଖୁଥିଲୁ ବିଧାୟକଙ୍କୁ ମଧ୍ୟ ଘେରି ଯାଇଥିଲେ କିଛି ବ୍ୟକ୍ତି ମହିଳାମାନେ, ଯାହାକି ସେମାନଙ୍କୁ ସରକାର ସହାୟତା ଯଦି ପାଇନାହାନ୍ତି, ସେଠି ଦେଖୁଥିଲେ କିଭଳି ଚିତ୍ର କ'ଣ ଦେଖୁଥିଲେ? ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ କରିବେ ଯାହା ଜଣାପଡ଼ୁଛି ଲୋକଙ୍କର ସ୍ୱଭାବ, ଏବଂ ଲୋକମାନେ ସର୍ବମୋଟ ଚେଞ୍ଜ ମନବୃତ୍ତିରେ ରହିସାରିଲେଣି।